ଦେଖନ୍ତୁ, ଜିଲ୍ଲା ଦୃଷ୍ଟିରୁ ଓଡ଼ିଶାର 22ଟା ଜିଲ୍ଲା, କେଉଁ ଜିଲ୍ଲାରେ ଅଳ୍ପ, କେଉଁ ଜିଲ୍ଲାରେ ବ୍ୟାପକ କ୍ଷତି ହେଇଛି। 22ଟା ଜିଲ୍ଲାର 85 ଗୋଟି ବ୍ଲକ କ୍ଷତିଗ୍ରସ୍ତ ହେଇଛି। 15 ଗୋଟି ସହରାଞ୍ଚଳ କ୍ଷତିଗ୍ରସ୍ତ ହେଇଛି। 85 ବ୍ଲକରୁ 656 ଗ୍ରାମ ପଞ୍ଚାୟତ ଏବଂ 1458 ଗାଁ କ୍ଷତିଗ୍ରସ୍ତ ହେଇଅଛି। ଏଥିରେ ମୟୂରଭଞ୍ଜ, କେନ୍ଦୁଝର ଠାରୁ ଆରମ୍ଭ କରିକିରି ବ୍ୟାପକ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ତାର ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼ରେ ମଧ୍ୟ କ୍ଷୟକ୍ଷତି ହେଇଛି। ବଲାଙ୍ଗୀରରେ ମଧ୍ୟ ହେଇଛି, କଟକରେ ମଧ୍ୟ ହେଇଛି, ଖୋର୍ଦ୍ଧାରେ ମଧ୍ୟ ହେଇଛି, ନୂଆପଡ଼ା, ବୌଦ୍ଧ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ରାୟଗଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ଏଇଭଳିଆ 8,63,909 ବ୍ୟକ୍ତି ଇଏ ବନ୍ୟା ଫଳରେ ପ୍ରଭାବିତ ହେଇଛନ୍ତି। ସେମାନଙ୍କ ଭିତରୁ 2,67,301 ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଥିଲା। 529ଟା ରିଲିଫ କ୍ୟାମ୍ପ ମାଧ୍ୟମରେ ଆମେ ଲୋକଙ୍କର ସେବାରେ ରାଜସ୍ୱ ବିଭାଗ ଅଧିକାରୀମାନଙ୍କୁ ଅବସ୍ଥାପିତ କରେଇଥିଲା ଏବଂ 23ଟା ପଶୁ ସମ୍ପଦ ପାଇଁ ମଧ୍ୟ କ୍ୟାମ୍ପ ଆମେ ପ୍ରସ୍ତୁତ କରିଥିଲୁ। ଏବେ ପାଣି ମୋଟାମୋଟି କମିଗଲାଣି, ତଥାପି କିଛି ତଳି ଅଞ୍ଚଳରେ ପାଣି ଅଛି। ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ଯେମିତି ପାଣି କମି କମି ଯିବ, କ୍ଷୟକ୍ଷତିର ଆକଳନ ମଧ୍ୟ କରି କରି ଯିବେ। ତେଣୁ ଯେଉଁ ଯେଉଁ ଜାଗାରେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇଗଲାଣି, ସେସବୁ ଜାଗାରେ ଆଜିଠାରୁ କ୍ଷୟକ୍ଷତି ଆକଳନ ଆରମ୍ଭ ହେଇଗଲାଣି। ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ, ଦୁଇ ବିଭାଗର ଅଧିକାରୀମାନେ ମିଳିତ ଭାବରେ ଇଏ କ୍ଷୟକ୍ଷତିର ଆକଳନ କରୁଛନ୍ତି। କ୍ୟାବିନେଟ୍ ମିଟିଂରେ ମଧ୍ୟ ଏ ବାବଦରେ ବ୍ୟାପକ ଆଲୋଚନା ହେଇଥିଲା ଏବଂ ଯେଉଁଟା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ନିୟମାବଳୀ ଅଛି, ସେଇ ନିୟମାବଳୀ ଅନୁସାରେ ଆମେ କ୍ଷତିପୂରଣ ରାଶି ପ୍ରଦାନ କରିବୁ। ଇଏ କ୍ରମରେ ବିଭିନ୍ନ ରିଲିଫ ସେଣ୍ଟରର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 26 କୋଟି ଟଙ୍କା ଆମେ ବିଭିନ୍ନ ଜିଲ୍ଲାକୁ ଦେଇଥିଲୁ। ଏବେ ତାଙ୍କର ଯେଉଁ ହିସାବ ଆସିବ, ସେ ହିସାବ ଅନୁସାରେ ବାକି ବକେୟା ପଇସା ମଧ୍ୟ ତାଙ୍କୁ ଜିଲ୍ଲାମାନଙ୍କୁ ଆମେ ଦେବୁ। ସେମାନଙ୍କୁ ଏଇଟା ମଧ୍ୟ ନିର୍ଦ୍ଦେଶ ହେଇଛି ଯେ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସିତ ନ ହେଇଛି, ସେଇ ଅଞ୍ଚଳ ପାଇଁ ରିଲିଫ ସେଣ୍ଟର ଚାଲିବ। ସେଟା 7 ଦିନ ହଉ, 15 ଦିନ ହଉ କିମ୍ବା ତଦୁର୍ଦ୍ଧ ହଉ, ଲୋକ ସୁରକ୍ଷିତ ଭାବରେ ଘରକୁ ଫେରିବା ପର୍ଯ୍ୟନ୍ତ, ଲୋକ ଯେତେ ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ଥିବେ, ସେ ରିଲିଫ ସେଣ୍ଟର ଅପରେସନାଲ ହେବ। ଲୋକଙ୍କୁ ଖାଇବା ପିଇବା ସହିତ ଆନୁଷାଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଇଏ କ୍ରମରେ ଯେଉଁ ପ୍ୟାକେଜ ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ପ୍ୟାକେଜ, ତାକୁ ଆମେ କହୁଛୁ ଯେ ଏସ୍ଡିଆର୍ଏଫ୍ ନର୍ମ ଅନୁସାରେ ଆମେ ଘର କ୍ଷତିର ମଧ୍ୟ କ୍ଷତିପୂରଣ ଦେଉଛୁ। ଯେଉଁଟା ପ୍ରକୃତରେ ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 6500 ଟଙ୍କା ଘର ପିଛା। ଯଦି କଚ୍ଚା ଘର କ୍ଷତିଗ୍ରସ୍ତ ହେଇଥିବ ଆଂଶିକ ଭାବରେ, ତାର ପାଇଁ 4000 ଟଙ୍କା ଲେଖା। କୁଡ଼ିଆ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ, 8000 ଟଙ୍କା ଏବଂ ଗୁହାଳ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ 3000 ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି। ଇଏ କ୍ରମରେ ଆମେ 42 କୋଟି 80 ଲକ୍ଷ ଟଙ୍କା ମୋଟାମୋଟି ପ୍ରୋଭିଜନାଲ ଆସେସମେଣ୍ଟ କରିଛୁ। ଫାଇନାଲ ରିପୋର୍ଟ ଆସିନାହିଁ। ଆନୁମାନିକ ଭାବରେ ଜିଲ୍ଲାପାଳମାନଙ୍କୁ କୁହାହେଇଥିଲା ଯେ ତୁମେ ରିପୋର୍ଟ, ପାର୍ସିଆଲ ରିପୋର୍ଟ ପଠାଇ ଦିଅ, ପ୍ରୋଭିଜନାଲ ରିପୋର୍ଟ ପଠାଇ ଦିଅ, ପଇସା ନେଇଯାଅ, ବାଣ୍ଟିବାର ଆରମ୍ଭ କର। ଆକୁ ଯଦି ଦେଖିବା ଯେ ପ୍ରକୃତରେ ପ୍ରୋଭିଜନାଲ ରିପୋର୍ଟ ଠାରୁ ଆହୁରି ଅଧିକ ଆବଶ୍ୟକ ପଡ଼ିଛି, ଆହୁରି ଅଧିକ ପଇସା ଆମେ ଦେବୁ। କ୍ରପ୍ ଲସ୍ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଟା ମୁଁ ଆପଣଙ୍କୁ କହିଦେଉଛି ଯେ। ହେକ୍ଟର ପିଛା ରେନଫେଡ୍ କ୍ରପ୍ ଯେଉଁଟା, ସେଟା 8500 ଟଙ୍କା ପାର୍ ହେକ୍ଟର। ଇରିଗେଟେଡ୍ କ୍ରପ୍ ଯେଉଁଟା, ସେଟା ହେକ୍ଟର ପିଛା 17,000 ଟଙ୍କା ଏବଂ ଯେଉଁଟା ପେରିନିଆଲ କ୍ରପ୍ ବୋଲି ଆମେ କହୁଛୁ, ତାକୁ ଆମେ 22,500 ଟଙ୍କା ହେକ୍ଟର ପିଛା ପ୍ରଦାନ କରୁଛୁ। ଏଥିରେ ମୋଟାମୋଟି ଯେଉଁ ଆଂଶିକ ରିପୋର୍ଟର ପ୍ରୋଭିଜନାଲ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ 36 କୋଟି 98 ଲକ୍ଷ ଟଙ୍କା ଆଜି ଆମେ ବିଭିନ୍ନ ଜିଲ୍ଲାମାନଙ୍କୁ ଆବଣ୍ଟନ କରିଦେବୁ। ଏହାର ସହିତ ଯେଉଁମାନଙ୍କର ଜୀବନ ହାନି ହେଇଛି, ସେଥିରେ 4 ଲକ୍ଷ ଟଙ୍କା ଲେଖା ବ୍ୟବସ୍ଥା ଏସ୍ଡିଆର୍ଏଫ୍ରେ ଅଛି। ଇଏ ଭିତରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ମଧ୍ୟ ଦେହାନ୍ତ ହେଇଛି ବିଜୁଳି ତାର ଲାଗିଯିବା ଫଳରେ। ତାଙ୍କର ଯେଉଁ ଇନ୍ସୁରାନ୍ସ କଭରେଜ ଠାରୁ ଆରମ୍ଭ କରିକିରି ସରକାରୀ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ମଧ୍ୟ ତାଙ୍କ ପଇସା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରେଡ଼ି ହେଇଗଲାଣି। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ବ୍ୟବସ୍ଥାରେ ତାଙ୍କର ଇନ୍ସୁରାନ୍ସ କଭରେଜ ସହିତ ସେ ପାଇବେ। ଆମର ଏସ୍ଡିଆର୍ଏଫ୍ ବ୍ୟବସ୍ଥା ଅନୁସାରେ ମଧ୍ୟ ଆମେ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରିଲିଫ ପାଣ୍ଠିରୁ ପଇସା ତାଙ୍କୁ ପ୍ରଦାନ କରାଯିବ। ସମ୍ଭବତଃ ତାଙ୍କର ମା ଆଜି ହୁଏତ ଭୁବନେଶ୍ୱର ଆସିପାରନ୍ତି ସେ ପଇସା ଗ୍ରହଣ କରିବା ପାଇଁ। ତାର ବାହାରେ ଅନ୍ୟମାନଙ୍କୁ ମଧ୍ୟ ଆମେ ସେ କ୍ରମରେ ଆର୍ଥିକ ସହାୟତା ପ୍ରଦାନ କରିବୁ, କମ୍ପନସେସନ୍ ଦେବୁ। ଲାଇଫ୍ ଷ୍ଟକ୍ ଯେଉଁଟା ଆମେ କହୁଛୁ, ପ୍ରକୃତରେ ଯେଉଁଟା ପଶୁ ସମ୍ପଦ ନଷ୍ଟ ହୁଏ, ତାର ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ବଡ଼ ପଶୁ ଯେଉଁଟା, ଯାହାକୁ ଆମେ ଗାଈ କିମ୍ବା ମଇଁଷି ବୋଲି କହୁଛୁ, ସେମାନଙ୍କର କ୍ଷେତ୍ରରେ ପଶୁ ପିଛା 37,500 ଟଙ୍କା ଆଉ ଡ୍ରାଉଟ୍ ଏନିମାଲ ଯେଉଁଟା, ତା ପାଇଁ 32,000 ଟଙ୍କା। ସେଥିରେ ବାଛୁରୀ ଭଳିଆ ପ୍ରାଣୀ ପାଇଁ 20,000 ଟଙ୍କା ଏବଂ ଛେଳି ମେଣ୍ଢା ପାଇଁ 4000 ଟଙ୍କା, ଏଭଳିଆ ବ୍ୟବସ୍ଥା ଅଛି। ସେ କ୍ରମରେ ମଧ୍ୟ ଯେଉଁ ରିପୋର୍ଟ ଆମ ପାଖରେ ହସ୍ତଗତ ହୋଇଛି, ତା ପାଇଁ 12 କୋଟି 88 ଲକ୍ଷ ଟଙ୍କା ଆମେ ପ୍ରଦାନ କରିବା ଯୋଜନା ରଖିଛୁ। ଏହାର ସହିତ financial assistance to the district in the initial phase ରାଜ୍ୟ ସରକାର 110 କୋଟି ଟଙ୍କା ଆଜି ମଞ୍ଜୁର କରିକିରି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପ୍ରେରଣ କରିବେ। ରିଆସେସମେଣ୍ଟ କାମ ଚାଲିଥିବ। ଆସେସମେଣ୍ଟକୁ ନେଇକରି ନୂଆ ନୂଆ ତଥ୍ୟ ଆମ ପାଖକୁ ଆସୁଥିବ ଏବଂ ଅର୍ଥ ପ୍ରଦାନ କାର୍ଯ୍ୟ ମଧ୍ୟ ନିରନ୍ତର ଭାବରେ ଚାଲିଥିବ। ବା ଯେଉଁଠି ପାଣି ଶୁଖିଗଲାଣି, ଆମେ 72 ଘଣ୍ଟାର ଡେଡଲାଇନ୍ ଦେଇଛୁ। 72 ଘଣ୍ଟା ଭିତରେ ଇଏ କାର୍ଯ୍ୟ ସମାପ୍ତ ହେବ, ଯୁଦ୍ଧକାଳୀନ ଭିତରେ ସମାପ୍ତ ହେବ ଏବଂ ଏ ପଇସା ପ୍ରାପ୍ତ ହେଲା ପରେ ଯେଉଁ ସର୍ଭେ କଥା ଆମେ କହିଛୁ, ଆପଣ ଜାଣିଥାନ୍ତୁ, ସର୍ଭେ କଲାବେଳକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର କାଗଜପତ୍ର ମଧ୍ୟ, ମୋବାଇଲ ନମ୍ବର ମଧ୍ୟ ନେଇକରି ଆସିଥିବେ। ଡାଟାବେସ୍ ତିଆରି କଲା ବେଳକୁ ଯେଉଁ ପଇସାଟା ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, ସେମାନେ ସେ ପଇସାଟାକୁ ଫିଜିକାଲି ଯାଇକି ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଡାଟାବେସ୍ ଅନୁସାରେ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ତୁରନ୍ତ ପ୍ରଦାନ ହେଇଯିବ। ଏଇଟା ମୋଟାମୋଟି ବିଷୟ। ଆଉ କିଛି ଜାଗାରେ ପାଣି ବର୍ତ୍ତମାନ ମଧ୍ୟ ଅଛି ଏବଂ ମନ୍ତ୍ରୀମାନେ ମଧ୍ୟ ଆଜି ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି ଏବଂ ସେମାନେ ଗଲା ପରେ ମଧ୍ୟ ଆମକୁ ଆହୁରି କିଛି ରିପୋର୍ଟ ଆସିବ। ଏଇଟା ହେଲା ଏଇ ଚଳିତ ବନ୍ୟାକୁ ନେଇକରି ସରକାରଙ୍କର ପାଖରେ ଯେଉଁ ତଥ୍ୟ, ସେ ତଥ୍ୟ। ଦ୍ୱିତୀୟ ବିଷୟ ହେଲା ଯେ ଏଥର ପ୍ରଥମ ଥର ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଲ୍ ନିନୋକୁ ନେଇକରି ମଧ୍ୟ ସ୍ୱଳ୍ପ ବୃଷ୍ଟି ହେବ। ସେ ବାବଦରେ ସାରା ଭାରତକୁ ସତର୍କ କରାହେଇଥିଲା ପାଣିପାଗ ବିଭାଗ। ସେ କ୍ରମରେ ଆମେ ମଧ୍ୟ ଯେଉଁ ଡ୍ୟାମ୍ ସବୁ ଥିଲା, ସେ ଡ୍ୟାମ୍ରେ ଯେହେତୁ ଜୁନ୍ ମାସରେ ସ୍ୱାଭାବିକ ବୃଷ୍ଟିପାତ ଠାରୁ ବହୁତ କମ୍ ହେଲା, ଅଧା ମଧ୍ୟ ହେଲା ନାହିଁ, ତେଣୁ ଆମେ ଯେଉଁ ବର୍ଷା ହେଇଥିଲା ତାର ପାଣିକୁ ମଧ୍ୟ ସଂରକ୍ଷିତ ରଖିଥିଲୁ। ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଜୁଲାଇ ମାସରେ ଯେଉଁ ବର୍ଷା ହେଲା, ମାତ୍ରାଧିକ ବର୍ଷା ହେଲା ଏବଂ ମୋଟାମୋଟି ସ୍ୱାଭାବିକ ବର୍ଷା ଠାରୁ। 60-62% ଅଧିକ ହେଇଗଲା। ଏଠି ଆମ ଏଠି ବି ବର୍ଷା ହେଲା, ସେପଟେ ଛତିଶଗଡ଼ରେ ମଧ୍ୟ ଉପର ମୁଣ୍ଡରେ ବର୍ଷା ହେଲା, ଯାହାଫଳରେ ସେମାନେ ମଧ୍ୟ ପାଣି ଛାଡ଼ିବା ପାଇଁ ବାଧ୍ୟ ହେଲେ। ଇଏ କ୍ରମରେ ନିକଟ ଅତୀତରେ କେବେ ଗୁଡ଼ିଏ ନଦୀର ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବା, ବୃଷ୍ଟିପାତ ହେବା ଏବଂ ଏକାଧିକ ନଦୀରେ ବନ୍ୟା ପରିସ୍ଥିତି କେବେ ଅତୀତରେ ହେଇନଥିଲା। ପ୍ରଥମ ଥର ପାଇଁ ପାଞ୍ଚ ଛଅଟା, ବ୍ରାହ୍ମଣୀ ବୈତରଣୀ ଠାରୁ ଆରମ୍ଭ କରିକିରି, ତେଲ ନଦୀ ଠାରୁ ଆରମ୍ଭ କରିକିରି, ମହାନଦୀ ଠାରୁ ଆରମ୍ଭ କରି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଗୁଡ଼ିଏ ନଦୀରେ ଏକା ସାଙ୍ଗରେ ବନ୍ୟା ଆସିଲା। ଏବଂ ଆମର ସଂଯୋଗ ଏମିତି ଦେଖନ୍ତୁ ଯେ ଯେଉଁ ସମୟରେ ପୂର୍ଣ୍ଣିମା ସମୟ ଥିଲା, ସେ ସମୟରେ ଏଇଟା ଆସିଲା, ଯାହାଫଳରେ ଟିକେ ସମୟ ଲାଗିଲା ପାଣି ନିଷ୍କାସନ ହେବା ପାଇଁ। କିନ୍ତୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ଏବଂ ଓଡ଼ିଶାର ଅନ୍ୟ ବିଭାଗମାନଙ୍କର କାର୍ଯ୍ୟଦକ୍ଷତା ଆମେ ଇଏ ବନ୍ୟା ସମୟରେ ପରିଲକ୍ଷିତ କଲୁ। ବହୁତ ଚମତ୍କାର କାମ କଲେ। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବିଭାଗ ଚମତ୍କାର କାମ କଲେ। ଏବେ ସମୟ ଆସିଛି ଦୁଇଟା ସମୟ। ଗୋଟେ ହେଲା ଯେ କେମିତି ଆମେ ସର୍ଭେ କରିକରି କ୍ଷତିପୂରଣର ସଠିକ୍ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବୁ। ଏବଂ କାଲି ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଯେଉଁ ବିଭାଗ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ଯେଉଁ ଜାଗାରେ ଘାଇ ହେଇଛି, ଯେଉଁ ଜାଗାରେ ଘାଇ ସବୁ ଦୁର୍ବଳ ଅଛି, ଆକୁ ବି ହେଇପାରେ, ତାକୁ ମଧ୍ୟ ସର୍ଭେ କରିକିରି ତାର ପ୍ରସ୍ତୁତି କରିବା ପାଇଁ। ସେ ପ୍ରସ୍ତୁତି ଏଥିପାଇଁ ଆମେ କରୁଛୁ ଯେ ରାଜସ୍ୱ ବିଭାଗ ସେମାନଙ୍କୁ ମଧ୍ୟ ଅର୍ଥରାଶି ବିଭିନ୍ନ ବିଭାଗକୁ ଦେବ, ଯାହାଫଳରେ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ମରାମତି କରିବାର ଆବଶ୍ୟକତା ଅଛି, ଯେଉଁ ଯେଉଁ ଜାଗାରେ ଭାଙ୍ଗି ଯାଇଥିବା ଆଡ଼ିବନ୍ଧ ସବୁ କୁ ନୂଆ କରିବାର ଅଛି, ତାକୁ ଆମେ ପ୍ରସ୍ତୁତ କରିବୁ, ଯାହାଫଳରେ କି ଆଉ ଗୋଟେ ବନ୍ୟା କେବେ ଆସିବା ପୂର୍ବରୁ ଆମେ ବନ୍ୟାକୁ ପ୍ରତିରୋଧ କରିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ପ୍ରସ୍ତୁତ କରିସାରିବୁ।